ମ୍ୟାଡ଼ାମ୍, ୟା ପାଇଁ ମେଡ଼ିସିନ୍ କିଛି ନାହିଁ କି ଯେ ମାଟିଆ ଗୁଣ୍ଡି ପୋକ ଦମନ ହେଇପାରିବେ? ଦେଖନ୍ତୁ, ଏଠି ମାଟିଆ ଗୁଣ୍ଡି ପୋକ ପାଇଁ ବିଭିନ୍ନ ପ୍ରକାର ରାସାୟନିକ ଔଷଧ ବଜାରରେ ମିଳିଲାଣି। ଏହା ଭିତରୁ ଗୋଟେ ହେଉଛି ଏମିଡାକ୍ଲୋପିଡ଼, ଯେଉଁଟାକି 15 ଲିଟର ପାଣିରେ 10 ml ସ୍ପ୍ରେ କରିବେ। ଗୋଟେ ହେଲା ଡାଇକ୍ଲୋରୋଭସ୍, ଯେଉଁଟାକି 1 ଲିଟର ପାଣିରେ 2 ml ସାଇ ସ୍ପ୍ରେ କରିବେ। ଦେଖନ୍ତୁ, ଏହା ଛଡ଼ା ଆହୁରି ଅନେକ ବି ରାସାୟନିକ ମେଡ଼ିସିନ୍ ମିଳୁଛି, ଯେଉଁଟାକି ଆମର ଏସିଡା ଏମ୍ପ୍ରିଡ଼ 5 ଲିଟର ପାଣିରେ 1 ଗ୍ରାମ, କିମ୍ବା ଥାଇମେଥାକ୍ସନ 5 ଲିଟର ପାଣିରେ 1 ଗ୍ରାମ, ବିପ୍ରୋଫେଜିନ 1 ଲିଟର ପାଣିରେ 2 ml ସ୍ପ୍ରେ କରିବେ।